ହରେ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ ଶ୍ଳୋକ 15। ପଞ୍ଚଜନ୍ୟଂ ହୃଷିକେଶୋ ଦେବଦତ୍ତ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖ ଭୀମୋ କର୍ମା ବୃକୋଦରଃ। ଶବ୍ଦାନୁବାଦ ପଞ୍ଚଜନ୍ୟଂ ପଞ୍ଚଜନ୍ୟ ନାମକ ଶଙ୍ଖ ଋଷିକେଶ ଋଷିକେଶ ବା କୃଷ୍ଣ ଯିଏକି ଭକ୍ତମାନଙ୍କର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି। ଦେବଦତ୍ତମ ଦେବଦତ୍ତ ନାମକ ଶଙ୍ଖ ଧନଞ୍ଜୟ ଧନଞ୍ଜୟ ଯିଏକି ଅର୍ଜୁନ ଯିଏକି ଯୁଦ୍ଧରେ ଧନ ଜିଣିକରି ଆଣିଥିଲେ। ପୌଣ୍ଡ୍ରମ ପୌଣ୍ଡ୍ର ନାମକ ଶଙ୍ଖ ଦଧ୍ମୌ ବଜାଇଲେ ମହାଶଙ୍ଖମ ଅତି ଭୟଙ୍କର ଶଙ୍ଖ ଭୀମକର୍ମା ଯିଏକି ଅତି ଭୟଙ୍କର କର୍ମ କରେ। ବୃକଦରହ ବହୁତ ଭୋଜନକାରୀ ଭୀମସେନ। ଅନୁବାଦ ତତ୍ପରେ କୃଷ୍ଣ ତାଙ୍କର ପଞ୍ଚଜନ୍ୟ ନାମକ ଶଙ୍ଖ ବଜାଇଲେ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ବହୁ ଭୋଜନକାରୀ ଭୀମକର୍ମା ଭୀମ ତାଙ୍କର ଭୟଙ୍କର ପୌଣ୍ଡ୍ର ନାମକ ଶଙ୍ଖକୁ ବଜାଇଲେ। ଭାବାର୍ଥ ଏ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଷିକେଶ ବୋଲି କୁହାଯାଇଅଛି କାରଣ ସେ ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ଅଧିକାରୀ ଜୀବଗଣ ତାଙ୍କର ଅଂଶବିଶେଷ ଅଟନ୍ତି ଏବଂ ସେଇଥିପାଇଁ ଜୀବମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ତାଙ୍କର ଅଂଶବିଶେଷ ଅଟନ୍ତି। ମାୟାବାଦୀଗଣ ଜୀବମାନଙ୍କର ଇନ୍ଦ୍ରିୟର କଥା ଜାଣିପାରନ୍ତି ନାହିଁ ଏବଂ ସେଇଥିପାଇଁ ସେମାନେ ସର୍ବଦା ଜୀବମାନଙ୍କୁ କ୍ରିୟାହୀନ ବା ନିର୍ବିଶେଷ ବୋଲି ଗ୍ରହଣ କରିବାକୁ ଉଦ୍ବିଗ୍ନ। ଭଗବାନ ଜୀବମାନଙ୍କ ହୃଦୟରେ ଅବସ୍ଥାନ କରି ସେମାନଙ୍କର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି ଏବଂ ଏକ ଶୁଦ୍ଧ ଭକ୍ତର ଇନ୍ଦ୍ରିୟମାନଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରନ୍ତି କିନ୍ତୁ ସେ ଜୀବମାନଙ୍କୁ ତାଙ୍କ ଶରଣରେ ଆସିବାକୁ ନିର୍ଦ୍ଦେଶ ଦେଇ ସେମାନଙ୍କୁ ନିୟନ୍ତ୍ରଣ କରନ୍ତି ଏବଂ ଏକ ଶୁଦ୍ଧ ଭକ୍ତର ଇନ୍ଦ୍ରିୟମାନଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରନ୍ତି। ଏଠାରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଇନ୍ଦ୍ରିୟକୁ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରୁଛନ୍ତି ଏବଂ ସେଇଥିପାଇଁ ତାଙ୍କର ନାମ ହେଉଛି ହୃଷିକେଶ। ଭଗବାନଙ୍କର ବିଭିନ୍ନ କାର୍ଯ୍ୟ ଅନୁଯାୟୀ ତାଙ୍କର ବିଭିନ୍ନ ନାମ ରହିଛି। ଉଦାହରଣ ସ୍ୱରୂପ ତାଙ୍କର ଗୋଟିଏ ନାମ ହେଉଛି ମଧୁସୂଦନ କାରଣ ସେ ମଧୁ ନାମକ ଏକ ଦୈତ୍ୟକୁ ବିନାଶ କରିଥିଲେ। ତାଙ୍କର ଅନ୍ୟ ଏକ ନାମ ହେଉଛି ଗୋବିନ୍ଦ କାରଣ ସେ ଗାଭୀ ଏବଂ ଇନ୍ଦ୍ରିୟମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ତାଙ୍କର ଗୋଟିଏ ନାମ ହେଉଛି ବାସୁଦେବ କାରଣ ସେ ବସୁଦେବଙ୍କର ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ। ପୁଣି ତାଙ୍କର ଅନ୍ୟ ଏକ ନାମ ମଧ୍ୟ ହେଉଛି ଦେବକୀ ନନ୍ଦନ କାରଣ ସେ ମାତା ଦେବକୀଙ୍କୁ ଆଶ୍ରୟ କରି ଜନ୍ମଲାଭ କରିଥିଲେ। ତାଙ୍କର ଅନ୍ୟ ଏକ ନାମ ହେଉଛି ଯଶୋଦା ନନ୍ଦନ କାରଣ ସେ ବୃନ୍ଦାବନରେ ମାତା ଯଶୋଦାଙ୍କ ପାଖରେ ତାଙ୍କର ବାଲ୍ୟଲୀଳା କରିଥିଲେ। ତାଙ୍କର ପୁଣି ଏକ ନାମ ମଧ୍ୟ ହେଉଛି ପାର୍ଥସାରଥୀ କାରଣ ସେ ଅର୍ଜୁନଙ୍କର ରଥରେ ସାରଥୀ ହୋଇଥିଲେ। ତାଙ୍କର ଅନ୍ୟ ଏକ ନାମ ହେଉଛି ମଧ୍ୟ ହୃଷିକେଶ କାରଣ ସେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଠାରେ ଅର୍ଜୁନଙ୍କୁ ଧନଞ୍ଜୟ ବୋଲି କୁହାଯାଇଛି କାରଣ ତାଙ୍କର ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କର ଯଜ୍ଞରେ ଧନ ସଂଗ୍ରହ କରିବା ପାଇଁ ସେ ସାହାଯ୍ୟ କରିଥିଲେ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଯଜ୍ଞାନୁଷ୍ଠାନ ନିମିତ୍ତ ଧନ ଆବଶ୍ୟକ କଲେ ସେତେବେଳେ ଅର୍ଜୁନ ତାହା ସଂଗ୍ରହ କରି ଆଣିଦେଇଥିଲେ। ଠିକ୍ ସେହିପରି ଭୀମଙ୍କୁ ଏଠାରେ ବୃକଦର ବୋଲି କୁହାଯାଇଛି କାରଣ ସେ ବହୁତ ଭୋଜନ କରିପାରନ୍ତି। ସେ ଯେପରି ଖୁବ୍ କଠିନ କର୍ମ ସମ୍ପାଦନ କରନ୍ତି ଠିକ୍ ସେହିପରି ଖୁବ୍ ଭୋଜନ ମଧ୍ୟ କରିପାରନ୍ତି। ସେ ହିଡ଼ିମ୍ବ ଦୈତ୍ୟ ବିନାଶ ଭଳି ଅତି ଦୁଃସାଧ୍ୟ କର୍ମ କରିପାରନ୍ତି ତେଣୁ
ପାଣ୍ଡବ ମାନଙ୍କ ପକ୍ଷରେ ବିଭିନ୍ନ ଯୁଦ୍ଧାବୀରମାନେ ଯେଉଁ ସବୁ ଶଙ୍ଖନାଦ କଲେ, ତତ୍ପରେ ଅନ୍ୟମାନେ ସେମାନଙ୍କର ଶଙ୍ଖନାଦ କଲେ। ଅନ୍ୟ ପକ୍ଷରେ ଏ ପ୍ରକାର ଉତ୍ତେଜନାମୂଳକ ସଙ୍କେତ କିଛି ନଥିଲା। ସେ ପକ୍ଷରେ ପରମ ନିୟନ୍ତ୍ରଣକାରୀ ଭଗବାନ ଶ୍ରୀକୃଷ୍ଣ ନଥିଲେ କିମ୍ବା ଭାଗ୍ୟଲକ୍ଷ୍ମୀ ନଥିଲେ, ତେଣୁ ସେମାନେ ଯୁଦ୍ଧରେ ପରାଜିତ ହେବେ ଏହା ସୂଚିତ ହେଉଥିଲା। ସେମାନଙ୍କ ଭାଗ୍ୟରେ ଏହା ପୂର୍ବରୁ ଲିପିବଦ୍ଧ ହୋଇଅଛି ଏହା ଜଣାପଡ଼ୁଥିଲା। ଶଙ୍ଖନାଦ ଦ୍ୱାରା ଏହି ସମ୍ବାଦ ହିଁ ପ୍ରଚାରିତ ହେଉଥିଲା। ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତଂ ଧନଞ୍ଜୟଃ ପଣ୍ଡ୍ରଂ ଦଧ୍ମୌ ମହାଶଙ୍ଖ ଭୀମ କର୍ମା ବୃକୋଦରଃ। ତତ୍ପରେ କୃଷ୍ଣ ତାଙ୍କର ପଞ୍ଚଜନ୍ୟ ନାମକ ଶଙ୍ଖନାଦ କଲେ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ବହୁ ଭୋଜନକାରୀ ଭୀମକର୍ମା ଭୀମ ତାଙ୍କର ଭୟଙ୍କର ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁ ପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟ ଶ୍ରୀ ରାଧା ଗୋପାଳ।